ଦଉନି ସେ ଯାଆନ୍ତୁ କିଏ କୋଉଠିକି ଯାଉଛନ୍ତି ଯାଆନ୍ତୁ କାହାକୁ କହୁଛନ୍ତି କୁହନ୍ତୁ ମୁଁ ଓଳେଇ ଓଳେଇ ଆସୁଥିଲି ସେମାନେ ଆଗ ସକାଳେ ମୋତେ ଉପରେ ଅଳିଆ ପକେଇଲେ ମୁଁ ମନା କଲି ମୁଁ କହିଲି କାହିଁକି ତମେ ଏମିତି ଅଳିଆ ପକଉଛ ତଳ ଥୋଇଦେଲେ ଆମେ କ'ଣ ନେଇଯିବୁନୁ ଅଳିଆଟା ଆମ ଟଲିଗଲା ନେଇଯିବୁ କହିଲା ବେଶୀ କଥା ତୁ କହନା ହାଡ଼ିଆଣି କହିକି ମୋତେ ଏମିତି ଗାଳି ମନ୍ଦ କଲା କହିଲା ତୁ ଏରିଆ ଭିତରେ ପଶିବୁନୁ ତୁ ଆଜିଠୁ ଏଇଟା ଓଳେଇବୁନୁ ମୁଁ କହିଲି ହଁ ମୁଁ ଓଳେଇବି ମୁଁ ଝାଡ଼ୁ ମାରୁଥିଲି ମୋତେ ଆସିକି ପିଟି ହାଡ଼ିଆଣି କହିକି ମୋତେ ଧରିକି ପେଲିକି ମୋତେ ବାଡ଼େଇଲା କାଲିର ଘଟଣାବଳୀକୁ ଯଦି ଆମେ ନେବା କାଲି ଆଠଟା ସକାଳ ଆଠଟା ସାଢେ ଆଠରେ ଏମାନେ ଏତଲା ଦେଲେ ମଧ୍ୟ ଆଜି ବି ପୋଲିସ କେଉଁ ରାଜନୈତିକ ଏବେ ଗୁଣ୍ଡା ଶ୍ରେଣୀର ଚାପରେ ପୋଲିସ ଆଜି ମଧ୍ୟ ମାମଲା ରୁଜୁ କରିନାହିଁ ତାହା ଏବେ ସଫେଇ କର୍ମଚାରୀ ମହାସଂଘ କୈଫତ ମାଗୁଛି ଏବଂ ଆମେ ଏବେ ଯାଇଥିଲୁ ଆଲୋଚନା କରିବାକୁ ବର୍ତ୍ତମାନ ଡିସିଓ ଆମକୁ କହିଲେ ଯେ କାଷ୍ଟ ସାର୍ଟିଫିକେଟ୍ ଦେଲେ ଆମେ କେସ୍ଟାକୁ ରେଜିଷ୍ଟ୍ରି କରିବୁ କିନ୍ତୁ ଆପଣ କେସ୍ ରେଜିଷ୍ଟ୍ରି କରନ୍ତୁ ହିୟରିଂ ବେଳେ ଏବେ ସୁପରଭିଜନ ବେଳେ ଆମେ ଦେବୁ କିନ୍ତୁ କୌଣସି ଆଇନରେ ନାହିଁ ଯେ ସାଙ୍ଗେ ସାଙ୍ଗେ ଆମେ କାଷ୍ଟ ସାର୍ଟିଫିକେଟ୍ ଦେଲେ ହେବ ନହେଲେ ନାହିଁ କେସ୍ ରେଜିଷ୍ଟ୍ରି ହେବନି।